राहुल, नाम तो सुना ही है। यू आर वेरी टैलेंटेड माय मैन, फंटास्टिक आर्टवर्क। एभली किछि कहि ट्विटर हैंडल रु नवरंगपुर रो जने युवकंकु प्रशंसा करिछंती सुपरस्टार किंग खान। किंग खान प्रशंसा करितबा एही व्यक्ति जनक हेउछंती नवरंगपुर जिला पापड़हांडी ब्लॉक रो राहुल पात्र। राहुल पेशारे जने सॉफ्टवेयर इंजीनियर होइतबा बेले निशा तांकर चित्र अंकिबा। पिलाटी दिनरु से सिने अभिनेता शाहरुख खानकर जने बड़ प्रशंसक। शाहरुख खानक अभिनीत प्रत्येकटी सिनेमा हॉल को आसीबा मात्रे से एहाकु देखंती एवं एहार पोस्टर तयारी करी वीडियो रूप देई सोशल मीडिया रे अपलोड करंती। निकटरे राहुल शाहरुख खानक जवान सिनेमार एक पोस्टर आंकी एही सिने तारकांक नजर को आसीचंती। फैनक ठारु प्रशंसा सुनिबा मते अत्यंत खुशी देछि ओ आगकु चित्रकला जारी रहिबो बोली कहिचंती राहुल। ମୁଁ ବହୁତ ସାରା ସେଲିବ୍ରିଟିରେ ଡ୍ରଇଂ କରିଛି କିନ୍ତୁ ଆଜି ଯାଏଁ କେହି ଏମିତି ନିଜେ ପ୍ରଶଂସା କରିନାହାନ୍ତି। ତ ପିଲାଟି ଦିନଠୁ ଯେହେତୁ ମୁଁ କହିଛି ପିଲାଟି ଦିନରୁ ମୁଁ ଶାହରୁଖ ଖାନ ମୋର ସବୁଠୁ ବଡ଼ ଫେଭରେଟ୍ ଷ୍ଟାର ହେଉଛନ୍ତି ଶାହରୁଖ ଖାନ। ତ ତାଙ୍କର ଡ୍ରଇଂ ଯେବେ କଲି ଆଉ ସେ ନିଜେ ଯେବେ ସେଇଟାକୁ ରିଟ୍ୱିଟ୍ କରିକି ମୋର ପ୍ରଶଂସା କଲେ ଆଉ ମୋ କାମ ଦେଖିଲେ ସେ, ମୋତେ ବହୁତ ଖୁସି ଲାଗିଲା। ଏତେ ଯେଉଁ ମୁଁ କଷ୍ଟ ପଡ଼ିକି ଏଇଟା ତିନି ଦିନ ଲାଗିଥିଲା ମୋତେ ଏଇ ଡ୍ରଇଂ କରିବା ପାଇଁ, ସବୁବେଳେ ମୋତେ ଉତ୍ସାହିତ କରିଛନ୍ତି ମୁଁ ଯେଉଁ ବି କାମ କରେ। ସେଥିପାଇଁ ମୁଁ ସବୁଠୁ ଫାଷ୍ଟ ଶ୍ରେୟ ତ ବାପା ମାଆକୁ ହିଁ ଦେବି, ପ୍ଲସ୍ ମୋ ସାଙ୍ଗସାଥିମାନେ ମୋତେ ସବୁବେଳେ ଉତ୍ସାହିତ କରନ୍ତି, ମୋ ପ୍ରଶଂସା କରନ୍ତି, ଯେଉଁଟା ମୋତେ ଆହୁରି କାମ କରି ଆହୁରି ଡ୍ରଇଂ କରିବା ପାଇଁ ମୋତେ ଉତ୍ସାହିତ କରେ। ବଡ଼ ପରଦାରେ ଧମାଲ କରୁଛି ଶାହରୁଖ ଖାନଙ୍କ ଅଭିନୀତ ଚଳଚ୍ଚିତ୍ର ଯବାନ। ଏହାକୁ ନେଇ ଉତ୍ସାହିତ ଅଛନ୍ତି ଶାହରୁଖ ପ୍ରେମୀ। ନିଜ ଫ୍ୟାନ୍ଙ୍କୁ ନିଆରା ଢଙ୍ଗରେ ଉତ୍ସାହିତ ପାଇଁ ଆଗେଇ ଆସିଛନ୍ତି ପାପଡ଼ାହାଣ୍ଡିର ଯୁବ ଇଞ୍ଜିନିୟର ରାହୁଲ ପାତ୍ର। ଯବାନ ଫିଲ୍ମ ରିଲିଜ୍ ହେବା ପରେ ରାହୁଲ ପ୍ରଧାନୀଗୁଡ଼ାସ୍ଥିତ ଏକ କାଜୁ ମିଲ୍ର କାନ୍ଥରେ 10 ଫୁଟ ଆକୃତିର ପୋଷ୍ଟର ସହିତ ଏକ ଭିଡିଓ ପ୍ରସ୍ତୁତ କରି ସୋସିଆଲ ମିଡିଆରେ ଅପଲୋଡ କରିଥିଲେ। ଏହି ଭିଡିଓ ଶାହରୁଖ ଖାନଙ୍କ ନିକଟରେ ପହଞ୍ଚିଥିଲା ଓ ଖୋଦ୍ କିଙ୍ଗ ଖାନ ଏହାକୁ ରିଟ୍ୱିଟ୍ କରିବା ପରେ ବଢ଼ିଯାଇଥିଲା ରାହୁଲଙ୍କ ଖ୍ୟାତି। ଏହି ଖବର ପହଞ୍ଚିବା ପରେ ରାହୁଲଙ୍କ ପରିବାର ଓ ସମ୍ପର୍କୀୟ ଏକାଠି ହୋଇ ପରସ୍ପରକୁ ଖୁଆଇଥିଲେ ମିଠା। ମୋ ଫ୍ୟାମିଲି ମେମ୍ବର ସମସ୍ତେ ଆଜି ବହୁତ ଏକ୍ସାଇଟେଡ୍ ଅଛୁ। ଆମେ କେବେ ଭାବିନଥିଲୁ ତାକୁ କିଙ୍ଗ ଖାନ୍ ଶାହରୁଖ ଖାନ୍ ତାକୁ ପ୍ରଶଂସା କରିବେ ବୋଲି। ସେ ଛୋଟବେଳରୁ ସେ ବହୁତ ଫ୍ୟାନ୍ ଥିଲା, ବହୁତ ବଡ଼ ଫ୍ୟାନ୍ ଶାହରୁଖ ଖାନ୍ଙ୍କର। ସେ ବହୁତ ସାରା ପୋର୍ଟ୍ରେଟ୍ ବି କରିଛି ଶାହରୁଖ ଖାନ୍ଙ୍କ। ଆଜି ତାକୁ ଶାହରୁଖ ଖାନ୍ ନିଜେ ଟ୍ୱିଟ୍ କଲେ ତା'ଠୁ ଆଉ କିଛି ବଡ଼ କଥା ନାହିଁ ଆମେ ଭାବୁଛୁ। ତ ସେଥିପାଇଁ ଆମେ ବହୁତ ତା ଉପରେ ଗର୍ବିତ ଅଛୁ। ଆମେ ତାକୁ ବହୁତ ସେଲିବ୍ରେସନ୍ ବି କାଲି କଲୁ। ପାଠରେ ଯେତିକି ଇଣ୍ଟରେଷ୍ଟ ଆଉ ତାର ଚିତ୍ରକଳା ପ୍ରତି ବି ସେତିକି ଇଣ୍ଟରେଷ୍ଟ ଥିଲା। ତ ସିଏ କ୍ଲାସ୍ରେ ବି ଫ୍ରି ଟାଇମ୍ ମିଳିଲେ ସିଏ ଚିତ୍ର ପ୍ରତି ହିଁ ଧ୍ୟାନ ଦେଉଥିଲା ସବୁବେଳେ। ସବୁବେଳେ ଖାତା ପେନ୍ସିଲ୍ ଧରି ସିଏ ଚିତ୍ର କରୁଥିଲା, ଆଉ ଟିଚର୍ ପଢ଼େଇବା ଟାଇମ୍ରେ ବି ଟିଚର୍ଙ୍କ ଚିତ୍ର ସିଏ କରୁଥିଲା। ଜାଣିକି ବହୁତ ଖୁସି ହେଇଥିଲୁ ସାଙ୍ଗମାନେ, କି କାରଣ ଶାହରୁଖ ଖାନ୍ ନିଜେ ତାଙ୍କ ଟ୍ୱିଟର୍ ଆକାଉଣ୍ଟରୁ ପୋଷ୍ଟ କରିଛନ୍ତି, ପ୍ରଶଂସା କରିଛନ୍ତି। ତ ଆମମାନେ ବହୁତ ଖୁସି ଅଛୁ। ବୃତ୍ତିରେ ସଫ୍ଟୱେୟାର ଇଞ୍ଜିନିୟର ରାହୁଲ ନିଜର ଚିତ୍ରକର ନିଶାକୁ କରିପାରିଛନ୍ତି ସାର୍ଥକ। ଚିତ୍ର ଓ ସିନେମାଟୋଗ୍ରାଫି ଜରିଆରେ ସେ ନିଜର ଅସାଧାରଣ ଦକ୍ଷତା ପ୍ରତିପାଦିତ କରି ଉପାନ୍ତ ଅଞ୍ଚଳରେ ସୃଷ୍ଟି କରିଛନ୍ତି ନିଆରା ଦୃଷ୍ଟାନ୍ତ। ନବରଙ୍ଗପୁରରୁ ସୁମିତ ଖଣ୍ଟଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।